ଓଡ଼ିଶା ଉପରେ ଆନ୍ଧ୍ରର ନଜର। ଗାଁରେ ପଶି ଆରମ୍ଭ କଲା କାମ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗଙ୍ଗାପାଡ଼ ପଞ୍ଚାୟତ ଭିତରେ ଧସେଇ ପ୍ରବେଶ କରିଛି ଆନ୍ଧ୍ର। ଆନ୍ଧ୍ର ସରକାରଙ୍କ ଚମ୍ପାପୁର ଗାଁରେ ମନରେଗା ଯୋଜନାରେ ପୋଖରୀ ଖୋଳା ଚାଲିଛି। ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ ଆନ୍ଧ୍ରପ୍ରଦେଶର ମଞ୍ଜୁଷା ମଙ୍ଗଳ ପକ୍ଷରୁ ଜୋର ଜବରଦସ୍ତ ପୋଖରୀ ଖୋଳା ଚାଲିଛି। ଆନ୍ଧ୍ର ସୀମାକୁ ଲାଗି ରହିଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାପାଡ଼ ପଞ୍ଚାୟତ। ଏହି ପଞ୍ଚାୟତର ବିଭିନ୍ନ ଗାଁରେ ଆନ୍ଧ୍ର ସରକାର ଅନେକ ଜନହିତକର କାମ କରିବା ସହ ଏଠାକାର ଲୋକଙ୍କୁ ବିଭିନ୍ନ ଜନକଲ୍ୟାଣ ଯୋଜନାରେ ସାମିଲ କରି ପ୍ରଲୋଭିତ କରୁଛନ୍ତି। ଜିତେନ୍ଦ୍ର ବାରିକ ଆମ ଗଜପତି ପ୍ରତିନିଧି ଆମ ସହିତ ଯୋଡ଼େଇଛନ୍ତି। ଜିତେନ୍ଦ୍ର, ଗୋଟିଏ ପଟେ ଆପଣ ଜାଣିଥିବେ ଆନ୍ଧ୍ର ଓଡ଼ିଶା ଭିତରକୁ କେମିତି ପ୍ରବେଶ କରି ନିର୍ବାଚନ କରୁଥିଲା, ଏପଟେ ପୁଣି ଥରେ ଆନ୍ଧ୍ର ଦାଦାଗିରି ଦେଖାଉଛି। ଅର୍ଥାତ୍ ପ୍ରଶାସନ ଏ ବାବଦରେ କିଛି କହୁଛି କି? କାହିଁକିନା ବର୍ତ୍ତମାନ ଆନ୍ଧ୍ର ଓଡ଼ିଶା ଭିତରେ ପ୍ରବେଶ କରୁଛି, ପୋଖରୀ ଖୋଳା ଆରମ୍ଭ ହୋଇସାରିଲାଣି, ଏମିତିକି ଲୋକେ ମଧ୍ୟ ବିରୋଧ କରୁଛି। ବର୍ତ୍ତମାନର ଅପଡେଟ୍ କ'ଣ, ବର୍ତ୍ତମାନର ଚିତ୍ର କ'ଣ ଜିତେନ୍ଦ୍ର? ନିଶ୍ଚିତ ଭାବରେ ନିବେଦିତା, ଗଜପତି ଜିଲ୍ଲାକୁ ଲାଗି ରହିଥିବା ଆନ୍ଧ୍ରପ୍ରଦେଶ ଅଞ୍ଚଳର ଜମି ଜଳ ଜଙ୍ଗଲକୁ ନେଇ ବିବାଦ ସୃଷ୍ଟି ହେଉଥିବା ଦେଖା ଦେଇଛି। ଗୋଟିଏ ଯଦି କଥା କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବାରମ୍ବାର ସୀମା ନିର୍ଦ୍ଧାର କରିବା ପାଇଁ ଆନ୍ଧ୍ର ସରକାର ଆନ୍ଧ୍ର ପ୍ରଶାସନ ମଧ୍ୟ ନିବେଦନ କରାଯାଇଛି। ସେମାନେ ମଧ୍ୟ ବହୁତ ବାର ଆସୁଛନ୍ତି ଏବଂ ବିଗତ ଦିନରେ ମଧ୍ୟ ରାସ୍ତା କାମ କୁହାଯାଉ କିମ୍ବା ବନ୍ଧ ନିର୍ବାଚନ କଥା ମଧ୍ୟ କୁହାଯାଉ, ସେହି ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଦୃଢ ଜବାବ ଦେବା ସହ ଆନ୍ଧ୍ର ସରକାରଙ୍କୁ ଡାକି ମଧ୍ୟ ଜମି ସୀମା ନିର୍ଧାର କରିବା ପାଇଁ ନିବେଦନ କରିଥିଲେ। କିନ୍ତୁ ଯାହା ଦେଖାଯାଇଛି ଗଜପତି ଜିଲ୍ଲାରେ ଗଙ୍ଗାଡ଼ ପଞ୍ଚାୟତର ଯୋଉ ଚମ୍ପାପୁର ଗ୍ରାମ ଠାରେ ଯୋଉ ପୋଖରୀ ଖନନ ଚାଲିଛି, ତାକୁ ଗ୍ରାମବାସୀ ମାନେ ବିରୋଧ କରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ଆନ୍ଧ୍ର ପ୍ରଶାସନ ଅଧିକାରୀ ମାନଙ୍କୁ ନିବେଦନ କରାଯାଇଛି ସେମାନେ କିପରି ଆସିବେ, ତାପରେ ହିଁ ସୀମା ନିର୍ଦ୍ଧାର କରାଯିବ। ତାପରେ ଯୋଉ ଆନ୍ଧ୍ର ସରକାର ଧସେଇ ପଶି ବାରମ୍ବାର ପଶିବା ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନ ତା କଡା ଜବାବ ଦେଉଛି ଗଙ୍ଗାଡ଼ ପଞ୍ଚାୟତରେ, ସେଇ ଦୃଷ୍ଟିକୋଣରୁ ଆଜି ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆନ୍ଧ୍ର ପ୍ରଶାସନକୁ ଅନୁରୋଧ କରାଯାଇଛି କି ସେମାନେ ଆସିବେ ଏବଂ ସୀମା ନିର୍ଦ୍ଧାର କରାଯିବ ନିବେଦିତା। ନିହାତି। ତେବେ ଜିତେନ୍ଦ୍ର, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେତେବେଳେ ଆନ୍ଧ୍ରର ଅଧିକାରୀମାନେ ଆସୁଛନ୍ତି, ପୋଖରୀ ଖୋଳୁଛନ୍ତି, ପ୍ରଶାସନ ବର୍ତ୍ତମାନ ସେଠାରେ ପହଞ୍ଚିଲାଣି କି? ପ୍ରଶାସନ ଏ କାର୍ଯ୍ୟକୁ ରୋକ ଲଗାଇବା ପାଇଁ, ଅର୍ଥାତ୍ କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ କୌଣସି ପ୍ରକାର ଚେଷ୍ଟା କଲାଣି କି? କାହିଁକିନା ସ୍ଥାନୀୟ ଲୋକେ ଏହାକୁ ପ୍ରତିବାଦ କରୁଛନ୍ତି, କିନ୍ତୁ କୌଣସି ପ୍ରକାରେ ଏ ଅଧିକାରୀମାନେ ଶୁଣୁନାହାନ୍ତି। ପ୍ରଶାସନ କ'ଣ ପଦକ୍ଷେପ ନେଲାଣି ବର୍ତ୍ତମାନ ସୁଦ୍ଧା? ସ୍ଥାନୀୟ ବାସିନ୍ଦା ବିରୋଧ କରିବା ପରେ ସେଠାରେ ଯୋଉ ପୋଲିସ ବିଭାଗର ଅଧିକାରୀମାନେ ଏବଂ ବ୍ଲକ ସ୍ତରର ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଲୋକଙ୍କ ସହିତ ବୁଝାସୁଝା କରୁଛନ୍ତି ଏବଂ ଗଜପତି ଜିଲ୍ଲାପାଳ ଅନୁପମ ସାର ଯିଏ ଅଛନ୍ତି, ଯିଏ ଶ୍ରୀକାକୁଲମ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରୁଛନ୍ତି ଏବଂ ସେମାନଙ୍କର ରାଜସ୍ୱ ଅଧିକାରୀ ଯିଏ ସେଠାରେ କିପରି ପହଞ୍ଚିବେ ତା ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି। ତାପରେ ହିଁ ଯୋଉ ପୋଖରୀ ଖନନ ତା ବର୍ତ୍ତମାନ ବନ୍ଦ ଅଛି, ସେଠାରେ ପୋଲିସ ମୁତୟନ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ ମଧ୍ୟ ମୁତୟନ ଅଛନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ ଗଜପତି ପ୍ରତିନିଧି ଜିତେନ୍ଦ୍ର ବାରିକ ଆମ ସହିତ ଯୋଡ଼ିଥିଲେ, ଯାହା ସେ କହୁଥିଲେ ଯେ କୌଣସି ପ୍ରକାରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ସେଠାରେ ଉପସ୍ଥିତ ଅଛନ୍ତି, ବର୍ତ୍ତମାନ ମଧ୍ୟ ସେଠାରେ ସେହିଭଳି ପରିସ୍ଥିତି ଲାଗି ରହିଛି। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଠାରେ ପୋଖରୀ ଖୋଳା ଚାଲିଛି, କିନ୍ତୁ ପ୍ରଶାସନ କୌଣସି ପ୍ରକାରେ ଏଥିରେ ବ୍ରେକ୍ ଲଗାଇ ପାରୁନି। ପରବର୍ତ୍ତୀ ସମୟରେ କ'ଣ ଖବର ଆସୁଛି ତା ଉପରେ ନଜର ରହିବ ଏବଂ ପ୍ରତିନିଧି ଆମକୁ ଅପଡେଟ୍ ମଧ୍ୟ ଦେବେ।